ବନ୍ଦେ ପାର୍ବତୀ ଶଙ୍କର ବନ୍ଦନା କରୁଛି ତୁମ୍ଭ ଉମାକାନ୍ତ ମତେ ସୁଦୟା କର ଏ ଥାମୁରେ ମଧୁଆ ଯୋଡୁଛି କର ଏ ସଭା ଜନକୁ ମୋ ନମସ୍କାର ମତେ ବିପଦୁ ଉଦ୍ଧାର କର ବନାବର मत जगाई दे गले घर मु जगी बसिची धनुषर हसुची मोर कहानी के हिलर मो बापा करीची गेल बसर है सुज्ञानर पाई खबर मुझे एठार हेउ अछि अधीर तांकु साहू पार्वती बर है जोड़े कर आदि छक्का करछि मुझे बचाबार मा पिता कहि तो के कलो अरे छाड़ी पड़ी काटी नीति बड़ी देवी मां बुद्धि बर है सुज्ञानर अरे मधुआ बोली किया डाकुची मधुआ घर सोईची मधुआ बोली किया डाकुची मधुआ बोली किया डाकुची मधुआ घर सोईची मधुआ बोली किया डाकुची अरे किए ग्रेटा अरे केस तू अरे किए गिरे तू नमस्कार ला बुढ़ावा नमस्कार जे तते हमें चिन्ही पारनु केस मु हां मु मधुलो अरे मधु हां मधु अच्छु तो हरी आ मु को बोलली अरे रे अरे लोक बहुत दिन हैला कथा हले मधु जाइथला कोडे जंगल को आडी करी आ मधु को बाघ खाइदला बोली हां ला बुढ़ावा सत कथा पुणी बाघ हाबुड़ तू केंदी मुकुळी आसिलु कहलु सगड़ पइठाई हां हां हम देखि आडी की जाईथिली अच्छा आडी की गला बेले हेपटे बड़ महाबळ बाघटा अछि बोली मोर आ को लक्ष्य अछि की अच्छा अच्छा हेपटे बारहाटा को आंटी की गोटे थर नाथी देला बेलु को हां टेकी की देखाइबी की तता कोन कोटे पुळा देखिबु की नाइ म देख खोला कर देकी हां बाघ अच्छा अच्छा गोटे कसी के ता पाटी रे जति की धइला हां हां भिटी की कर अच्छा अच्छा मु गोइठा बिठा मारी की हां मो बाटे मु आइली अच्छा अच्छा ताले बाघ सियाडे से पुळे मांस धर की बाघ ता बाटे ता मन खुचरे से गला हां मु मन खुचरे गली बंची गलु मु पोकसुंगा पतर जो रक्त बाहरला हां हां पोकसुंगा पतर खुंती देली अच्छा अच्छा जे सेतेले सब तू मरी गलु सुनी की ए गां लोग कम खुशी हेले कि कहला केते कार वंश खुशी आउ थबु नहीं नहीं पचारनु कहले केते का वंश बुड़ेची केते काठू करज रहीची माने बुड़ेची
ହରେ ବହୁତ ପିଲା ହଁ, ହରେ ଝିଅ ମୁଁ ମରିଲି ବୋଲି ତମେ ଭାରି ଖୁସି ହେଲା ସମସ୍ତେ ଖୁସି ହେଇଥିଲେ ସମସ୍ତେ କରୁଛି ରେ ଆଉ ଏ ଭାଇ ଆଉ ମୁଁ ସିଏ ତୋର କଣ କ୍ଷତି କଲି କିଲୋ ମା ହେଁ? ଆରେ ତୁ କେତେ ଘର ଭାଙ୍ଗିଛୁ କେତେ ଘର ବୁଡେଇଛୁ କେତେ ବଂଶ ବୁଡେଇଛୁ ଏବେ ତ ଇଲେକ୍ସନ ଆଇଲାଣି ଯେ ଢେର ଖାଇବ ଆଉ ହେଇ ତ କଣ ହଉ ତ ହଉ ହଉ ଯେ କୁଆଡେ ପଳେଇ ଆସିଲୁ କହିଲୁ ଆଲୋ କଣ କହିଲି କିଲୋ ବୁଢା ବା ହଁ ଗୋଟେ ସମ୍ବଲପୁରୀ ଆଣି ମା ଆଣିଛୁ ଏବେ ଆଚ୍ଛା ଆଚ୍ଛା ବୁଝିଲୁ କି? ହଁ ହଁ ସେ ସଦାବେଳେ ଚିକଣ ଚାକଣ ହବ ହଁ ସେଟା କଣ କହନ୍ତି ରଜନୀଗନ୍ଧା ଗୋଟେ ମୁଣ୍ଡରେ ମାରିବ ଆଚ୍ଛା କିଏ କହୁଛ ସବୁଦିନ ଯେ, ଆଣିକି ଆରେ ମଧୁ ତୁ ଟିକେ ବୁଲିଲୁ ପଛପଟ ଆରେ ତୋ ବାଳ କଣ ପିଲାଦିନୁ ବାଳ କାଟିନୁ କିରେ ହଁ କଣ କହିଲି କିଲୋ ବୁଢା ବା ଆରେ ବାଳ ଯାଇକି କୋଉଠି ପହଞ୍ଚିଲାଣି ବାଳ ପକେଇବାକୁ ଆମକୁ ଟାଇମ ହଉନି ଆଉ ମତେ କେତେ ବର୍ଷ ହେଇଛି କି ତତେ ଯାହାହେଲେ 65 ଜାଣିଛି ତ ଏଇଟା ନୁହଁ କି ହଁ। ଲୋଡା ଖୋଦା ପିଲା ତ ହଁ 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 ବୁଝିଲୁ କି ଏ ମୋ ଆର ମାଟା କେତୁଟା ମା କି ହିସାବ କରିକି କହିବି ହଁ ହିସାବ କରିକି ଆଚ୍ଛା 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 କେତୁଟା ମା ହିସାବ କରିକି ହଁ କହିବି କହିଲୁ ମୁଁ ମାନସିକ କରିଥିଲା ହଁ ଗତିସ୍ୱରଙ୍କଠୁ ଗୁଆ ଖାଇକି ମୁଁ ଜନ୍ମ ହେଲି ଆଚ୍ଛା ଆଚ୍ଛା ଯେ ଏଇ ବାଳ ପକେଇବାକୁ ତ ଆମକୁ ଟାଇମ ହଉନି ଆଉ ଆଉ ବେଲ ବସେରା ପିଲା ତମେ ଜଙ୍ଗଲରେ ବୁଲୁଛ ଭାରି ଗଲ ସରିଆ ପିଲା ସଦାବେଳେ ଆମିଷ ଭକ୍ଷଣ କରୁଛ ଆଉ ମନ୍ଦିରକୁ କେତେବେଳେ ଆସିବ ନାଇଁ ଆଇଁଷ ଖାଉନି ଏବେ ନାଇଁ ପପୁ ବୋତଲ ଚୁଚୁମୁଚି ହଁ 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 ହଉ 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 ତାହେଲେ କୁଆଡେ ଆସିଲୁ କହିଲୁ ଏଇ ମାର ବାର ଆଜିକି 6-7 ଦିନ ହେଲା ହଁ, ହଁ, ହଁ। କୁଆଡେ ଗଲେଣି ନୂଆ ମାଟା ଆଇଛି ଆଚ୍ଛା ଆଚ୍ଛା ବାଟା ଟିକେ ଜାଣିନୁ ଟକଟକିଆଟା ହଁ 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 ରାଗୁଆଟା ଯେ ଗୋଟେ କଥା 3ଟା ମା ମାରିଦେଲାଣି ମୁଁ ହଁ? କାହାକୁ କହୁନି ଏରା କହିବୁନି କାହାକୁ ନାଇଁ ପରା। ତତେ ନିନ୍ଦା କରିବେ ବେଶୀ 3ଟା ମା ମାରିଦେଲାଣି ମୁଁ କାହାକୁ କହୁନି ଏଇ ଆଚ୍ଛା। ନୂଆ ମା ଟାକୁ ମାରିଦବ ବୋଲେ ହଁ। ମୁଁ ଆଉ କୋଉଠୁ ମା ଖୋଜିକି ଆଣିପାରିବିନି ହଁ ଆଉ ତାହେଲେ ତୁ ବୁଝିଲୁ କି ହଁ ଏବେ କମ ରେଟ ପଡୁଛି ମା ଆଣିବାକୁ ହଁ ହଁ? ହଁ ହଁ ଯେ ଆମ ଗାଁରେ 2 ଜଣ ସବରି ଥିଲେ ଯେ ସେ ତ କମ ବୟସର ସିଏ ତ ବାପା ମା ହେଇନଥିବେ ଦେଖି କୋଉ ପଟୁ କହିଲୁ ମୁଁ ଯିବି ନହେଲେ ଟିକେ ଦେଖିବି ଦେଖ ଚିହ୍ନିଲୁ ଏଇପଟେ ଦେଖିଲୁ କୋଉ ପଟେ ଏଇପଟେ କେଜାଣି? ଚିହ୍ନିଲୁ ଏଇଠି ତ ମୋ ମା ବଇଛି ଆଉ କଣ ହଁ ଏଇଠି ଆରେ ତୁ ଯାହା କଣ ତାକୁ ମା କହିଦଉଛୁ ଯାହା କଣ ତାକୁ ବାପା କହିଦବୁ ତାହେଲେ ନହେଲେ ତୋ ମା ହେଇଥବ ସେ ତୋ ମା ହେଇଥବ ପଚାରିଲୁ ପିଲେନେ ହସିବେନି ଯଦି ଦେଖିଲୁ ହେଲୋ ମା ଆଲୋ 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 ଏଇଠି ତ ମୋ ମା ସମ୍ବଲପୁରୀ ଆଡେ ଅଛ ହଁ ତୋ ମା କୁ କେତେ ବର୍ଷ ତତେ କେତେ ବର୍ଷ କହିଲୁ ମୋ ମା କୁ 19 ବର୍ଷ ଅଥେ ହଁ ତତେ କେତେ ହବ ମତେ 52 ଠିକ ଆରେ ତୋ ବାପା କୁ କେତେ ବର୍ଷ ତାହେଲେ କହିଲୁ ମୋ ବା କୁ ଦେଖିଲୁ ହେଇପଟେ ବସିଛି ସିଏ କି ତ ମୋ ବା କୁ କେତେ ବର୍ଷ ଜାଣିଛୁ ମୋ ବା କୁ 17 ମୋ ମା 2 ବର୍ଷ ବଡ ଭଲ ଘଣୀ କରିଛ ରେ ନାଇଁ। କୋଉ ହାଟରୁ ଏମିତି ଘଣୀ କଲୁ କହିଲୁ ତୁ ତ ଭାରି କୁହାଳିଆ ପିଲା ଆରେ କୋଉଠା ହାଟରୁ ଘଣୀ କଲୁ ଆଙ୍କୁ ମୁଁ ହଁ ମୋ ଏ ବାଟାକୁ ହଁ। କାଟୁରୁ ଆଚ୍ଛା ଏ ସମ୍ବଲପୁର ଭଲ ଘଣୀ ହେଇଛନ୍ତି ଆଉ ଯେ କଣ ସବୁବେଳେ କଳି ଲାଗୁଛନ୍ତି ଯେ ବାଟା ଭଲ ଲୋକ ନୁହଁ ବଦମାସି ଚୋରୁଟା ତାକୁ ଟିକେ ବୁଝାସୁଝା କରେ ମରର ଆସାମୀଟା ହଁ ବୁଝିଲୁ କି ଆଚ୍ଛା ମତେ ବାହା କରିବାକୁ ତା ମନ ନୁହଁ ସିଏ ଗୋଟା ବାହା ହଉଥିବ ତାକୁ ଖାଲି ବାହା ମରଉଛି ମତେ ସେ କହୁଛି ତତେ କଣ ବାହା ମରେଇଲାଣି ଆରେ ତତେ ତ କାଇଁ ବୟସ ହେଇଛି ବାହା ମାଡେ ମତେ ନହେଲେ ତ ବହୁତ ବୟସ ହେଇଯାଇଛି ଆଚ୍ଛା ଜମା 52 ବର୍ଷ ହଁ ହଁ ଆଉ ଜାଣୁନୁ କମ ତୁ ଯେ ତାଙ୍କୁ ଟିକେ ବୁଝେଇ ନେ ଏଇଠି ତ ମୋ ବା ଆଇଲାଣି ଆଉ କଣ ତାକୁ ଟିକେ ବୁଝେଇକି ନେ ମୋ ବୁଝେଇକି ବାର ମନ ସଦାବେଳେ ଖୁସି ହଁ ହଁ ଆଚ୍ଛା ଏଇଠି ଏଇ ପିଲେ ଯୋଉ ହସୁଛନ୍ତି କଣ ତମ ଘରେ କଳି ବୋଲି ଏମିତି ହସୁଛନ୍ତି ନା କଣ ଏ ପୁଅ ତ ଡାହାଙ୍ଗୁଳିଆ ଉଲ୍ଲି ବାହାର କରିଦେଇ ବାଡେଇକି ର ପୁଅ ଜାଣିଛୁ ମୋ କଥା ଆମ ଘର କଳି ଲାଗିଛି ତୁ ଭାରି ଖୁସିରେ ହସୁଛୁ ତମ ଘର ଯେତେବେଳେ କଳି ଲାଗିବ ଆରେ ପିଲା ଚିହ୍ନୁନୁ ହେଲେ ବା ଏତେ ଲୋକ ହସୁଥିବେ ଆମେ ସଦାବେଳେ ଏତେ କଳି କଦଳ ଲାଗୁଥିବା ମୁଁ ତମକୁ ସଦାବେଳେ ଖୋଜି ଯାଉଥିବି ହଁ ଆରେ ହେ ମଧୁ ଆରେ ଏଇଠି କଣ ମର୍ଡର କରିଦବୁ ରେ ବାପାକୁ
ଆଉ କଣ କୋଉ ଭାଷାରେ କଥା ହେଲା ଆମେ ତ ଜାଣିଲୁନି। ଆମ ଭାଷା ତୁ ବୁଝିପାରିବୁନି। ତୋ ମା ମାନେ ବାପାର ଦୋଷ ନାହିଁ, ସବୁ ଯାକ ଦୋଷୀ ଏଇ ଝିଅ। ସତେ? ହଁ ହଁ, ଇଏ ଭାରି କଳେଇ। ଆଲୋ। ସେ କେତେ ଥର ଡାକିଲାଣି, ଇଏ ମଙ୍ଗୁନି ରାଜି ମୋ ହେଇଯିବାକୁ। ମାଲୋ ମୋ ମାର କିଆ ଶୁକି ଯାଇଛି ଗାଲ ଫାଲ କଣ ସ୍ୱା ଲାଗୁଛି କିଲୋ ଗାଲ। ହଲୋ ମା, ଏ ବୁଢା ବା ଯୋଉଟା କହୁଛି ତୁ ସତ କଥା ହେଇତ ହଉଛୁ। ଆରେ ବୁଝେଇକି ନେ, ଏ ମଧୁ ପଳଉଛି ଋଷିକି ପଳଉଛି, ତାକୁ ବୁଝେଇକି ନେ। ଭାଲି ମାରିଦେବି। ହଁ ବୁଝେଇକି ନେ, ଗଲେ ଭାଲି ମାରିଦେବି। ବୁଝେଇକି ନେ ତାଙ୍କୁ, ବୁଝେଇକି ନେ। ହଲୋ ମା, ଏମିତି କଳି ଲାଗୁଥିବ କି ବୁଝା ବୁଝି ହେଇକି ଘରକୁ ଯିବା। ମୋ ମା ତ ଭଲ ନା, ମୋ ମା ମତେ କାଖେଇବ। ଗେଲବସରିଆ ପିଲା ତୁ ଆଉ। ଗେଲବସରିଆ ପିଲା। ଏ ମା ମୋର ଲୋ, ଚାଲ ଘରକୁ ଯିବା। ଘରେ ଭଲ ମନ୍ଦ ସବୁ ବୁଝିବା। ଶାନ୍ତି କି ଅଶାନ୍ତି ଦେଖି କହିଲୁ। ଯେତେ ଶାନ୍ତି ହେଲେ ପୁଅ, ତୋର ଯୋଉ ମାନସିକ ରଖା ହେଇଥିଲା, ତୁ ତ ପପୁ ବୋତଲ ଛାଡି କେବେ ପଣା ଧରିଛୁ। ପଣା ପିଇ କେବେ ଦେହ ପାଇ ବା ପଳେଇଲା ମତେ କାଖେଇବୁ।